ନମସ୍କାର, ନିପୁଣା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପଣସର ରେସିପି ନେଇକି ଆସିଛି। ପଣସର ଝୋଳ ଆଜି ଆମେ ବନେଇବା। ଏଇଟା ମୁଁ ବହୁତ କମ୍ ତେଲ ମସଲା ଦେଇକି ବନେଇବି, ଖାଇବାରେ ବହୁତ ଟେଷ୍ଟି ହେଇଥାଏ। ପଣସ ଜେନେରାଲି ଏଇ ଖରା ସିଜନରେ ମିଳେ, ତ ଯଦି କଷି ପଣସ ନେଇକି ଝୋଳ ଆମେ ବନେଇବା ବା ଯେକୌଣସି ବି ପଣସର ଆଇଟମ୍ ବନେଇବା, ତାହେଲେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ ପଣସର ରେସିପିଟା କିପରି ଭାବରେ ପ୍ରିପେୟାର କରିବା। ତ ଆମକୁ ଝୋଳ ବନେଇବା ପାଇଁ ଫାଷ୍ଟ ମୁଁ ଗୋଟେ ମସଲା ପ୍ରିପେୟାର କରିବି। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ 2ଟି ଟମାଟୋ ଦେବି, ତା ସହିତ ରସୁଣ ଏବଂ 1 ଇଞ୍ଚର ଅଦା ଦେବା। ତା ସହିତ ମୁଁ ଏଇଠି ଦେବି କିଛି ଗୋଲମରିଚ ଆଉ 1 ସ୍ପୁନ୍ ଜିରା। ଆକୁ ଦେଇକି ଗୋଟେ ଆମେ ଭଲ ପେଷ୍ଟ ବନେଇ ନେବା। ଆର ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ସେଇ ଜାର୍ରେ ପୁଣି ଥରେ ପିଆଜର ପେଷ୍ଟ ବନେଇବି। ଏଇଠି ମୁଁ ଏଇ ସାଇଜ୍ର 2ଟା ପିଆଜ ନେଇଛି। ଆପଣମାନେ ଚାହିଁଲେ ପିଆଜ ପେଷ୍ଟ ଜାଗାରେ ପିଆଜକୁ ଛୋଟ ଛୋଟ କରି କାଟିକି ଭାଜି ପାରିବେ ମଧ୍ୟ। ପିଆଜ ପେଷ୍ଟ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ କରେଇ ଗରମ କରିବା ଏବଂ ସେଥିରେ ମୁଁ ଏଠି ସୋରିଷ ତେଲ ଦେଇଛି। ଯେହେତୁ ପଣସଟା ଟିକେ ନନଭେଜ୍ ଟାଇପ୍ର କଲେ ଭଲ ଲାଗେ, ତେଣୁ ସୋରିଷ ତେଲ ଆଡ଼୍ କରିଛି। ସେଥିରେ ଟିକେ ଚିନି ଦେଇଛି। ଯେପରି ଭାବରେ ଆମେ ମଟନ୍ ପ୍ରିପେୟାର କଲାବେଳେ ଟିକେ ଚିନି ଆଡ଼୍ କରିଥାଉ, ଯେଉଁଟାକି କଲର୍ ଟିକେ ଭଲ ଆସିବ। ଚିନି ଦେଖନ୍ତୁ କ୍ୟାରାମେଲାଇଜ୍ ହେଇଯାଇଛି ଏଇଠି। ସେଥିରେ ମୁଁ ଏଇଠି ଦେଉଛି ଗୋଟା ମସଲା, ଜିରା, ଗୋଟେ ତେଜପତ୍ର, 2ଟା ଅଳେଇଚ ଏବଂ 3ଟି ଲବଙ୍ଗ ନେଇଛି। ତାପରେ ମୁଁ ଏଇଠି ପିଆଜ ଆମେ ଯେଉଁ ପେଷ୍ଟ ରଖିଥିଲେ ତାକୁ ଦେଇଦେବି। ତାକୁ ଟିକେ ଭଲ ଭାବରେ କଷିବା। ଏବେ ପିଆଜ କଷି ହେଇଗଲାଣି। ସେଥିରେ ମୁଁ ଯେଉଁ ଟମାଟୋ ଆଉ ବାକି ଯାହା ମସଲା ଗୋଟା ମସଲା ଦେଇକି ବାଟିଥିଲି, ସେଇ ପେଷ୍ଟଟା ଆଡ଼୍ କରିଦେଲି। ଆକୁ ବି ଟିକେ ଭଲ ଭାବରେ କଷିବା। ଏଇଠି ମୁଁ ପଣସକୁ ଲୁଣ ଟିକେ ଅଳ୍ପ ଟିକେ ଦେଇକି ସିଝେଇ ନେଇଥିଲି। ଆପଣମାନେ ଚାହିଁଲେ ଏଇଠି ପଣସକୁ ନ ସିଝେଇ ଡାଇରେକ୍ଟ ଭାବରେ ଛାଣି ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଟିକେ ହେଲ୍ଦି ବନେଇବାକୁ ଚାହୁଁଛି, ସମସ୍ତେ ଛଣା ପସନ୍ଦ କରନ୍ତିନି, ତେଣୁ ମୁଁ ଏଠି ପଣସକୁ ସିଝେଇ ନେଇଛି। ଏବେ ମସଲା ଆମର ପ୍ରାୟ କଷି ହେଇଗଲାଣି, ତେଲ ଛାଡ଼ିଗଲାଣି। ଏବେ ଆମେ ଯାହା ପାଉଡ଼ର ମସଲା ରଖିଥିଲେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏଠି ଜିରା ଗୁଣ୍ଡ ଆଡ଼୍ କରୁନି, ଯେହେତୁ ମୁଁ ଜିରାକୁ ବାଟି ନେଇଛି, ତେଣୁ ଜିରା ଆଡ଼୍ କରୁନି। ତା ସହିତ ସ୍ୱାଦ ଅନୁସାରେ ମୁଁ ଲୁଣ ଏବେ ଦେବି। ଲୁଣ ଆମେ ପଣସକୁ ସିଝେଇବା ଟାଇମ୍ରେ ଦେଇଥିଲେ, ତେଣୁ ଦେଖିକି ଦେବାକୁ ପଡ଼ିବ। ମସଲା ସହିତ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ପଣସ ତାକୁ ଦେଇଦେଉଛି। ତାକୁ ବି ମସଲା ସହିତ ଟିକେ ଭଲ ଭାବରେ ଗୋଳେଇ ନେବି। ଆକୁ ଆମେ ଟିକେ କଭର୍ କରିକି 2 ମିନିଟ୍ ଛାଡ଼ିବା କଷି ହେବା ପାଇଁ। 2 ମିନିଟ୍ ପରେ ଦେଖିନେବା। ଏବେ ଦେଖନ୍ତୁ ପଣସ ବହୁତ ଭଲ ଭାବରେ କଷି ହେଇଯାଇଛି, ମସଲା ସହିତ ପୁରା ମିଶିଯାଇଛି ଭଲ ଭାବରେ। ଏହିପରି ଯଦି ଆମେ କଷିକି ପ୍ରିପେୟାର କରିବା, ତାହେଲେ ଟେଷ୍ଟଟା ପୁରା ବିଲକୁଲ ମଟନ୍ ତରକାରୀ ଭଳି ଆସିଥାଏ। ଏବେ ପାଣି ଆଡ଼୍ କରିଦେବା। ଏଇଠି ମୁଁ କିଛି ଟମାଟୋ ଉପରେ ଦେଇଦେଉଛି, ଟମାଟୋ ଟିକେ ଭଲ ଲାଗିବ। ତା ସହିତ ଗରମ ମସଲା 1 ସ୍ପୁନ୍। ଆପଣମାନେ ଚାହିଁଲେ ଟମାଟୋ ସ୍କିପ୍ କରିପାରିବେ, ଯେହେତୁ ଆମେ ଟମାଟୋ ବାଟିଛେ, କିନ୍ତୁ ଟମାଟୋଟା ଲାଷ୍ଟ ଦେଲେ ଟିକେ କଲର୍ଟା ଭଲ ଆସେ। ତାକୁ ଆମେ ପୁଣି ଥରେ ଘୋଡ଼େଇକି 2ରୁ 5 ମିନିଟ୍ ଛାଡ଼ିବା ସିଝିବା ପାଇଁ। ଦେଖନ୍ତୁ ଏବେ ଝୋଳ ଆମର ବହଳିଆ ହେଇଯାଇଛି। ବେଶୀ ପାଣି କଲେ ଭଲ ଲାଗେନି, ତେଣୁ ଗ୍ରେଭି ଏତିକି ହିଁ ରଖିଲେ ଭଲ ଲାଗେ। ଏବେ ଟିକେ ଚେକ୍ କରିନେବା ପଣସ ସିଝିଛି ନା ନାହିଁ। ଦେଖନ୍ତୁ ପଣସ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ରେଡ଼ି ହେଇଯାଇଛି ଆମର ପଣସ ଝୋଳ। ଏହାକୁ ଗରମ ଗରମ ଭାତ ସହିତ ଖାଇଲେ ବଢ଼ିଆ ଲାଗେ, ରୁଟି ସହିତ ପରଟା ସହିତ ବି ଭଲ ଲାଗେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ। ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମୋର ଚ୍ୟାନେଲକୁ ଜମାରୁ ଭୁଲିବେନି। ଏହି ରେସିପିଟିକୁ ନିଶ୍ଚୟ ଥରେ ଏହି ଦିନରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।